ଯୌତୁକି ପ୍ରାକ୍ତନ ବିଧାୟକ ବିରୁତାପୁର ତଥା ରାଉରକେଲା ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିର ପ୍ରେସିଡେଣ୍ଟ। ନୂତନ ବର୍ଷର ମୋ ରାଉରକେଲାବାସୀ, ସୁନ୍ଦରବାସୀ, ଓଡ଼ିଶାବାସୀ ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା। ଏହି କରୋନା ମହାମାରୀ ସମୟରେ ଆପଣମାନେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ରଖିକି ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ମାନିକି ଚାଲନ୍ତୁ, ଯାହା ବି କଟକଣା ଅଛି ତା ପାଳନ କରିକି ଚାଲନ୍ତୁ। ମୋର ଆଶା ଅଛି, ଆମେ ଦୁଇ ବର୍ଷ ହେଲା ଯେଉଁଭଳିଆ ଭାବରେ ଆମେ ଭୋଗୁଛୁଁ, ଏଥିରୁ ଆମେ ନିର୍ଯାସ ପାଇବା ମୋର ଆଶା ଅଛି। ତା ଲାଗି ଯେତେ ଯାହା ବାଧାବିଘ୍ନ ହଉ, ଆମେ ସମସ୍ତେ ଏକ ହେଇକି ଥିବା ଏବଂ ଏହି ସମୟରେ ପୁନଶ୍ଚ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଦେବା ଲାଗି ଚାହେଁ, ଶୁଭେଚ୍ଛା ଦେବା ଲାଗି ଚାହେଁ। ଏ ନୂତନ ବର୍ଷ 2022 ଆମ ସମସ୍ତଙ୍କ ଲାଗି ଶୁଭଙ୍କର ହଉ, ଏହା ହିଁ ମୋର ଆଶା।